प्रथम भक्त को मुझे स्वागत करी आम ये परेश को से प्रथम भक्त आसवे भक्तिर कथा आपण मानक कहवापी जय जगन्नाथ कौन आपण का परिचय टे दिं मो ना श्रीनिवास साहू ब्रह्मपुर आसती मु बहुत थर आस कहवापी सुजोग मिल ना तेणुक आज सुजोग मिल थो बहुत धन्य मन कर निश्चित भाव जो सुजोग प्रभु दे दिंती से सुजोग को पाई खुशी हूँ आनंद हूँ सुजोग दर्शन हुए सुजोग महाप्रसाद सेवन हुए सुजोग क्षेत्र परिक्रमा हुए आज सुजोग जय जगन्नाथ टीवी कि अनुभूति कहे कौन अच्छी आपणकर गोटे मिराकल होता मुमी घर बस कि देखी थे कौन मन है ना एकादशी करी भाविली एटा हूँ गत वर्षर कथा एकादशी करी बड़ एकादशी प्रत्येक बड़ एकादशी प्रभु जगन्नाथ पाखक आसिक दर्शन करी अफिश्रे कहली छुट्टी मागिली टिकट भी बुकिंग करी 20 दिन आगर मुझे अफिश्रे छुट्टी मागिचे मोर से ही दिन छुट्टी दरकार ठीक तार जो कि पाख समय आसला 2 दिन आगर गोटे स्टाफ कहला जो मोर अर्जेंट छुट्टी दरकार अच्छे मुझे पल मत अफिश्रे कह तुम छुट्टीटा क्यासल तुम जापर पूरी मनटा बहुत व्याकु है जेहेतु 20-25 दिन आगर मुझे प्रभु पाखक जी मु टिकट भी काटी प्रभु पाखे एकादशी जाए करी आसवि एमती मनटा मान विचलित दिन सेमती ही पलगला मु रात प्रभु को स्मरण कर सी प्रभु आपण को पचारे मुझे टिकट करी आपण आशीर्वाद मुझेपी बाहर एकादशी करी कि आपण सबू मत आशा देख पुणी लास्ट में क्यासल करदे तेणुक जदि यही थर क्यासल हो जा मनर गोटे राग आसला मनर गोटे अभिमान आसला प्रभु प्रति प्रभु जदि यही थर क्यासल करदे जापार नहीं तो जीवन थी पूरी सीना जी कि बड़ देवल को आवनि एतिक भाविकी रात शे सका उठिले जमी ड्यूटी जावा कथा जी जो लोकटा छुट्टी सीए मत निजे फोन कर भाई आपड़ जातु आप जगन्नाथ दर्शन कर आसापर मुझे जापर मो मन पूरा खुशी से फुल मोर था अनुभूति छोटिया अनुभूति बाकी प्रभु डोरी सब लगी था प्रति बड़ एकादशी मुझे आसिक जगन्नाथ पाखक आसिक जाए गत वर्ष मुझे एकादशी करुच्छी सब प्रभु आशीर्वाद थी मुझे आसिक जाऊ जय जगन्नाथ प्रभु को आशीर्वाद थिले कौन प्रभु को आशीर्वाद रही आप क्षेत्र को आसुंच अभिमान महाप्रभु को कही प्रभु श्रीक्षेत्र जी सिंहद्वार जी तो बड़देवल को कि जीवन जब मु प्रभु को अभिमान जो कहले प्रभु से अभिमान प्रभु निश्चित भाव रखी भक्त अभिमान के प्रभु तेरी भगवान आगे आमे कौन आमे किसी ना सब सब से ही प्रभु का इच्छा प्रभु को जेते बेले आपण अभिमान रे कहचंती निश्चित भाव रे प्रभु से कथा को सुनिचंती जाहौ धन्यवाद देवी जय जगन्नाथ टीवी पक्ष रे गोटा पुस्तक प्रदान करब जय जगन्नाथ भक्तंकर से भावर कथा प्रभु को जेते बेले आमे विश्वास करूचे प्रभु केबे विश्वास काटंतिनी प्रभु केबे भरोसा काटती कारण भरोसा देदेवे विश्वास जी करके महाप्रभु कटे न था तेरे आसत आम निश्चित भाव आहरी अनेक भक्त अच्छा कारण महाप्रभु को देखापी अभिमान थाए भक्ति थाए महाप्रभु को देखापी श्रद्धा मध्य थाए जय जगन्नाथ कौन आपण ना टे कह मोर ना आज्ञा भगवान साहू ढेंकानाल बड़ जिल आसी सुंदर ना टे बापा माँ दे भगवान आजिकल तर ना के दौना कौन कहे आज्ञा मुसक थे आसूबे डोरी तो लगुच महाप्रभु मुझुच्छी महाप्रभु मुझे किसी मगुन जहाँ दे बहुत देखो पुओ चाकरी पाइला मोर बाहर भी होगा दु तीन मस ते आज पुअर गोटे बेली पुओ आज्ञा मुझे किसी न मागे महाप्रभु मत बहुत देखते महाप्रभु मो पाखेपाखे आज सब रही महाप्रभु आपखेपाखे अच्छा निश्चित भाव भल कथा केमी महाप्रभु आपखे पाखे अच्छा अनुभव केमी कर अनुभव आज्ञा मुझ कोड आज्ञा पड़गले मुझे जाती भारी से महाप्रभु को डाक महाप्रभु मतलब बचेले मोर सीरीयस आज्ञा 10 दिन काल कोड रही किसी कमिलानी मुझे कहला कौन सीरीयस हो महाप्रभु मतलब बचाई जहाँ कर महाप्रभु मोर आज्ञा सब कर मुझे मगुनि मत बहुत किसी देखी मुझे भगवान को आशा कर महाप्रभु पाखे जब कह कि दरकार ना महाप्रभु बंद करदे ना तक इच्छा सी बंद कर पारे देवे आई पारे मुझे मागे नहीं किसी कितने किसी कहीनि मुझे आसे ठाकुर दर्शन कर जाए आज्ञा
ମହାପ୍ରଭୁ ମୋର ବହୁତ ସୁବିଧା ଆଜ୍ଞା କରିଛନ୍ତି, କିଛି ମୋର ସେଇ କଥା ଯେଉଁ କହୁଛନ୍ତି ଆପଣ ମହାପ୍ରଭୁ ଆପଣଙ୍କର ସୁବିଧା କରିଛନ୍ତି, କୃପା କରିଛନ୍ତି, ଅନେକ କିଛି ମାଗିବା ଆଗରୁ ଦେଇଛନ୍ତି। ଗୋଟିଏ ଯେଉଁ କୋଭିଡ କଥା କହିଲେ, ପ୍ରାଣ ପଳେଇଥାନ୍ତା, ଜୀବନ ପଳେଇଥାନ୍ତା, ବଞ୍ଚେଇଛନ୍ତି। ସେମିତି ଆଉ ଗୋଟିଏ ଅନୁଭୂତି କଥା କୁହନ୍ତୁ ମହାପ୍ରଭୁଙ୍କର, ସେମିତି ସହଯୋଗ ଆପଣ। ଆଜ୍ଞା ପୁଅ ଗୋଟିଏ ଚାକିରିଟିଏ ବି ହେଇଗଲା, ଟଙ୍କା 50-60 ହଜାର ଆଜ୍ଞା ପାଉଛନ୍ତି, ବାଙ୍ଗାଲୋର ଅଛି, ବାହାଘର ବି 2-3 ମାସ ଆଜ୍ଞା ରହିଛି। ସେଥିପାଇଁ ତ ପ୍ରଭୁଙ୍କର କୃପା ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ପୁସ୍ତକ ଖଣ୍ଡି ଆପଣଙ୍କୁ ପ୍ରଦାନ କରିବି, ଆପଣ ନିଶ୍ଚିତ ଭାବରେ ଯେଉଁ ଭକ୍ତ, ନିଶ୍ଚିତ ଭାବରେ ଧନ୍ୟବାଦ। ଭକ୍ତଙ୍କ ଯେତେବେଳେ ଦର୍ଶନ କରିବାକୁ ଯାଆନ୍ତୁ ପ୍ରଭୁଙ୍କର, ସେଇ ପ୍ରଭୁଙ୍କର ଭକ୍ତ ସିଂହଦ୍ୱାର ସମ୍ମୁଖରେ ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି। ଆମେ କହିବା ଭକ୍ତ ଯେଭଳି ଭାବରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ, ଆପଣ ନିଜ ଘରେ ରହି ଏଠି ଖରାରେ ଭକ୍ତ ଠିଆ ହୋଇଛନ୍ତି କେବଳ ଆପଣମାନଙ୍କ ପାଇଁ। ଆଜିର ଖରା କେଉଁଦିନ ଏଭଳି ଖରା ନାହିଁ, ସେ ଖରାରେ ତାତିକି ମଧ୍ୟ ଆପଣମାନଙ୍କୁ କିଛି ପ୍ରଭୁଙ୍କ ପାଇଁ କହିବେ, ପ୍ରଭୁଙ୍କର କୃପା ଆପଣମାନେ ଅନୁଭବ କରିବେ ବା ପ୍ରାପ୍ତି ହେବେ। ଆପଣଙ୍କ ନାଁ କ'ଣ? ଅଶୋକ ଖୁଣ୍ଟିଆ, ଗଞ୍ଜାମ ଜିଲ୍ଲା ସାନକମୁଣ୍ଡି ଅଞ୍ଚଳରେ କଉଡ଼ିଆ ଗ୍ରାମ। ଆମେ ଜଗନ୍ନାଥଙ୍କ ପାଖକୁ ଅନେକ ଥର ଆସିଛୁ, କିନ୍ତୁ ଆପଣମାନଙ୍କର ଜୟ ଜଗନ୍ନାଥ ଚ୍ୟାନେଲ ସହିତ ମିଶି ବୋଲି ଆମେ ବହୁତ କଳ୍ପନା କରିଛୁ, କିନ୍ତୁ ସୁଯୋଗ ମିଳିନଥିଲା। କିନ୍ତୁ ପ୍ରଭୁଙ୍କର ମହିମା, ଆଜି ଆପଣଙ୍କ ସହିତ ମିଶିଗଲୁ ଆଉ ଆପଣଙ୍କ ସହିତ ଦୁଇ କଥା କହିବୁ, ଏ ସୁଯୋଗ ମିଳିଥିବାରୁ ଆପଣଙ୍କର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହିଲେ, ଯେତେବେଳେ ନିଜର ମନର କଥା କହିବାକୁ ସମୟ ଆସିଯାଏ, ସୁଯୋଗ ମିଳିଯାଏ, ଖୁସି ଲାଗିଥାଏ। କ'ଣ ରହିଛି ଆପଣଙ୍କର? ସାର୍, ଆମର ପୁଅ ଯେତେବେଳେ 5 ବର୍ଷ ହେଇଥିଲା, ରାସ୍ତା କଡ଼ରେ ଘର ସାମ୍ନାରେ ରାସ୍ତା କଡ଼ରୁ ଏପଟୁ ସେପଟକୁ ଧାଇଁ ପଳେଇଲା, ଗୋଟେ ବାଇକ୍ ଆସିକି ତାର ପେଟ ଉପରେ ପଳେଇଲା, ବାଇକ୍ ଆଗ ଚକ ପଳେଇଲା, ପଛ ଚକଟା ଘୋଷାଡ଼ି ଘୋଷାଡ଼ି ନେଲା। ସେଇ ସମୟରେ ଆଉ ପୁଅ ବାଙ୍କ ହେଇଗଲା, ଆଉ ଚାଲି ହେଲାନି, ଠିଆ ହେଇପାରିଲାନି। ତେଣୁକରି ଆମେ ବହୁତ ମାନେ ହାରାସ ହେଇଯାଇଥିଲୁ ଯେ ପୁଅର କ'ଣ ସ୍ଥିତି ହେଇଥିବ, ବୋନ୍ ବୋନ୍ କ'ଣ ବେଶୀ ମେଜର ଇଞ୍ଜୁରୀ ହେଇଥିବ। ଭାବିଲୁ ଜଗନ୍ନାଥକୁ କେବଳ ଡାକିଲୁ ଆଉ ଆମେ ମେଡ଼ିକାଲକୁ ନେଲୁ, ମେଡ଼ିକାଲ ନେଲୁ, ପ୍ରଭୁ ରକ୍ଷା କର, ଗୋଟିଏ ହେଲେ ପୁଅ ଆଉ ଅସୁବିଧା ହେଲା, ପ୍ରଭୁ ରକ୍ଷା କର ବୋଲି ଆମେ ଯେତେବେଳେ ଗଲୁ, ତା'ର ଯେତେବେଳେ ଏକ୍ସରେ ବାହାର ହେଲା, ତା'ର କିଛି ହେଲେ ହେଇନି, କେବଳ ସୂତା ପିରି ହେଇଯାଇଛି, ନା କିଛି ଅସୁବିଧା ନାହିଁ। ଡାକ୍ତର କହିଲେ କିଛି ଅସୁବିଧା ନାହିଁ, ଆପଣଙ୍କର ପୁଅ ଠିକ୍ ଅଛି। ସେଦିନ ଆମେ ଅନୁଭବ କଲୁ ପ୍ରଭୁ ଜଗନ୍ନାଥ ଆମକୁ ରଖିଦେଲେ, ନହେଲେ ଏତେ ବାଇକ୍ରେ ଏତେ ପ୍ରେସର ଭିତରେ ତାକୁ କିଛି ହେଲେ ହେଇନି, 5 ବର୍ଷର ପିଲା। ଏ କଥାଟି ଯେତେବେଳେ କହୁଛନ୍ତି ଏବଂ ସେତେବେଳର କଥା ମନେ ପକାଉଛନ୍ତି, ନିଶ୍ଚିତ ଆମ ଭିତରେ ଗୋଟେ ଏମିତି ହୃଦୟ ଭିତରେ ଶିହରଣ ଆସୁଛି। ପ୍ରକୃତରେ ମହାପ୍ରଭୁ ଡାକିଲା ମାନେ ଓ କରନ୍ତି, ଆଉ ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ କଥା ଶୁଣିବାକୁ କେବଳ ଅପେକ୍ଷା କରନ୍ତି। ହଁ, ଭକ୍ତଙ୍କର ତ ସେ ଭଗବାନ, ଭକ୍ତ ବିନା ତ ଭଗବାନଙ୍କର ସ୍ଥିତି ନାହିଁ। ତେଣୁକରି ଜଗନ୍ନାଥ ହେଉଛନ୍ତି ପରିବ୍ୟାପକ, ସେ ବିଶ୍ୱବ୍ୟାପୀ, ନିଶ୍ଚିତ ସର୍ବବ୍ୟାପକ ହେଉଛନ୍ତି ମହାପ୍ରଭୁ। ଆପଣ ସେ ଛୋଟ ପିଲାଟାର ଯେଉଁ ଦୁର୍ଘଟଣା ଘଟିଲା, ସେଇ ଦିନଠାରୁ ମହାପ୍ରଭୁଙ୍କୁ ଏମିତି ବିଶ୍ୱାସ କଲେ, ତା ଭିତରେ ଆଉ କିଛି ଘଟଣା ଘଟିଥିବ? ହଁ, ମୋର ଆଉ ଗୋଟେ ଘଟଣା ଘଟିଲା। ଆମର 2 ବର୍ଷ ତଳେ ମୋର ମାଆକୁ ଗୋଟେ ବିଷାକ୍ତ ସାପ କାମୁଡ଼ିଦେଲା, କାମୁଡ଼ି ଦେଲା ପରେ ଆମେ ହଠାତ୍ ଆମର ସ୍ଥାନୀୟ ମେଡ଼ିକାଲକୁ ନେଲୁ, ମେଡ଼ିକାଲକୁ ନେଲା ପରେ ମଧ୍ୟ ସେ ସିରିୟସ୍ ହେଇଗଲା, ଏମିତିକି ସେନ୍ସ ଆଉ ରହିଲାନି। ବଡ଼ ମେଡ଼ିକାଲ MKCG ବରହମପୁରକୁ ନେଲୁ, ସେଇଠି ଡାକ୍ତରମାନେ ମଧ୍ୟ କହିଲେ ଯେ ଆପଣଙ୍କର ମାଆ ବଞ୍ଚିଲେ ହିଁ ହେଲା, ତେଣୁକରି ଆପଣ ଯଦି ସାଇନ୍ କରିବେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁ। ହଉ, ଆମେ ହଁ କଲି, ଟ୍ରିଟମେଣ୍ଟ ଆରମ୍ଭ ହେଲା। ମୋ ସ୍ତ୍ରୀ ଯିଏ ମୋ ପାଖରେ ଅଛନ୍ତି, ସେ 10 ଦିନ ରହିଲା ଆୟୁଷରେ, କିନ୍ତୁ ଭଗବାନ ଆସ୍ତେ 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 ଭଗବାନ ଷ୍ଟେଣ୍ଡ କରିଦେଲେ ମାଆକୁ। ଭଗବାନଙ୍କୁ ଡାକିଥିଲେ ଅନେକ ଥର, ହେ ପ୍ରଭୁ ମୋ ମାଆକୁ ରକ୍ଷା କରିଦିଅ, ରକ୍ଷା କରିଦିଅ, ତାଙ୍କର ଆଶୀର୍ବାଦ, ତାଙ୍କର ଆଶିଷ ଦେଇକରି ମୁଁ ବଞ୍ଚିଛି। ସିଏ ମୋତେ ଆଜି ଦୁନିଆରେ ବଡ଼ ଦାଣ୍ଡରେ ଚଲେଇ ଦେଇଛି, ମୋତେ ଆଜି ପାଠ ପଢ଼େଇଛି, ମୋତେ ଭଲ ମଣିଷ କରିଛି, ମୁଁ ଆଜି ଶିକ୍ଷକ ଅଛି, ସାନଖେମୁଣ୍ଡି ବ୍ଲକର ଶିକ୍ଷକ ୟୁନିଅନର ସଭାପତି ଅଛି। ତେଣୁକରି ମୋ ମାଆ ଯୋଗୁରୁ ସବୁକିଛି, ହେ ଜଗନ୍ନାଥ ମୋ ମାଆକୁ ଭଲ କରିଦିଅ। କିନ୍ତୁ 10 ଦିନ ପରେ ମୋ ମାଆ ଷ୍ଟାଣ୍ଡ ହେଇଗଲା, ଏବେ ବି ବଞ୍ଚିଛି ମୋ ମାଆ। ମାଆଙ୍କ ପାଇଁ ଯାହା ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଥିଲା କଲେ, ଏବଂ ମାଆଙ୍କର ପ୍ରତି ଯେଉଁ ଭଲ ପାଇବା, ପ୍ରଗାଢ଼ ଭଲ ପାଇବା ରହିଛି, ନିଶ୍ଚିତ ଭାବରେ ବାପା ମାଆଙ୍କ ପାଇଁ ରହିବା କଥା। କେତେବେଳେ ସଡ଼କ ଦୁର୍ଘଟଣାରୁ ଆପଣ ପ୍ରଭୁଙ୍କର କୃପା ଅନୁଭବ କରୁଛନ୍ତି, କେତେବେଳେ ସର୍ପଦଂଶନରୁ ଅନୁଭବ କରୁଛନ୍ତି,
ସେ ଦୁଇଟି ଘଟଣା ଯେ କି କେହି ବି ବଞ୍ଚିବା କଥା ନୁହେଁ, ନା ସର୍ପଦଂଶନରେ କିଏ ବଞ୍ଚିପାରେ, ନା ଆମର ସଡ଼କ ଦୁର୍ଘଟଣା ଛୋଟିଆ ପିଲାଟେ ବଞ୍ଚିପାରେ, କିନ୍ତୁ ପ୍ରଭୁ ଯାହାକୁ ଚାହିଁବେ ନିଶ୍ଚୟ ନିଶ୍ଚୟ ପ୍ରଭୁ ପ୍ରଭୁଙ୍କ ବିନା କାହାର ହେଲେ ସ୍ଥିତି ନାହିଁ, କେହି ରହି ନାହିଁ ରହିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ, ଜଗନ୍ନାଥ ଚାହିଁଲେ ହିଁ ସବୁ କିଛି ହେବେ, ତେଣୁକରି ତାଙ୍କ ବିନା କିଛି ହେଲେ ନାହିଁ। ପୁଅ ଏବେ ମେଟ୍ରିକ ପଢ଼ୁଛି, ଭଲ ପାଠ ପଢ଼ିବ, କିନ୍ତୁ ଏ ସିଂହଦ୍ୱାର ଆଗକୁ ଆଣୁ, ଜଗନ୍ନାଥକୁ ଦର୍ଶନ କରୁ ବୋଲି ଅଭିଳାଷ ଅଛି। ଆଗାମୀ ଦିନମାନଙ୍କରେ ଆମେ ଗାଡ଼ିରେ ଆସିଲା ବେଳେ ସମୟରେ ଆମର ପୁରୀ ଅହମ୍ମଦାବାଦ ଗାଡ଼ିରେ ବସିକି ଆସୁଥିଲୁ, ସ୍ୱାମୀ ସ୍ତ୍ରୀ କଥା ହେଉଥିଲୁ, ପୁଅକୁ ଆସନ୍ତା ସମୟରେ ଆଣିବା, ତାର ପରୀକ୍ଷା ପୂର୍ବରୁ ଆଣି ମହାପ୍ରଭୁ ଜୁହାର କରିକି ନେଇଯିବା, ତାର କେମିତି ଭଲ ରିଜଲ୍ଟ ହେବ, ତାର କେମିତି ସୁଖମୟ ଜୀବନ ହେବ, ତାର ଭବିଷ୍ୟତ କେମିତି ଉଜ୍ଜଳ ହେବ। ଯାହା ହଉ ଧନ୍ୟବାଦ ଦେବି ଆପଣଙ୍କୁ, ନିଜେ ଜଗନ୍ନାଥଙ୍କର ମାର୍ଗରେ ଅନୁପ୍ରାଣିତ ହୋଇଛନ୍ତି, ସଂସ୍କୃତି ପ୍ରତି ଅନୁପ୍ରାଣିତ ହୋଇଛନ୍ତି, ପୁଅକୁ ମଧ୍ୟ ତାହା କରିବେ ବୋଲି ପ୍ରଚେଷ୍ଟା ଜାରି ରଖିଛନ୍ତି, ମନ ଭିତରେ ସ୍ୱପ୍ନ ରଖିଛନ୍ତି। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପରିଶେଷରେ ନମିତା ମ୍ୟାଡ଼ାମ ସୀତାରାମ ସାର୍ଙ୍କୁ ମାନେ ଧନ୍ୟବାଦ ଦେବି ଯେ ଏମିତି ଏକ ଜୟ ଜଗନ୍ନାଥ ଚ୍ୟାନେଲ କରିଛନ୍ତି ଓଡ଼ିଶାବାସୀଙ୍କୁ ବିଶ୍ୱବାସୀଙ୍କୁ, ସେ ଗୋଟେ ଜଗନ୍ନାଥ ସଂସ୍କୃତି ଉପରେ ଅବଗତ କରାଉଛନ୍ତି। ଆଜି ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା ପାଇଁ ଆତୁର ହୋଇ ରହିଥାଉଛନ୍ତି, ତେଣୁକରି ସେଇ ଅଗ୍ରୱାଲ ମ୍ୟାଡ଼ାମ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣଙ୍କୁ ଧନ୍ୟବାଦ ଦେଉଛି, ବହୁତ ବହୁତ ଧନ୍ୟବାଦ। ଭକ୍ତବନ୍ଧୁ, ଭକ୍ତଙ୍କର ଭଲ ପାଇବା ନିଶ୍ଚିତ ଭାବେ ପ୍ରଭୁଙ୍କର ଆଶୀର୍ବାଦ, ଯେଉଁଠି ଭକ୍ତ ଭଲ ପାଏ ଭକ୍ତଙ୍କୁ ସେଠି ସିଧାସଳଖ ଭାବେ ପ୍ରଭୁଙ୍କର କୃପା ମିଳିଥାଏ, ପ୍ରଭୁଙ୍କର ଆଶୀର୍ବାଦ ହିଁ ମିଳିଥାଏ। ସେ ଭକ୍ତ ଯେତେବେଳେ ଆପଣଙ୍କ ପାଇଁ ଅଛନ୍ତି, ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, କିଭଳି ଭାବରେ ପ୍ରଭୁଙ୍କୁ ସେ ଅନୁଭବ କରିଛନ୍ତି ଏବଂ ତାଙ୍କର ଅନ୍ତରର ଅନୁଭବର କଥା କ'ଣ ରହିଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ପରିଚୟ? ଆମର ଟିକେଶ୍ୱର ନାୟକ, ମୁଁ ଦେବଗଡ଼ ଜିଲ୍ଲାରୁ ଆସିଅଛି। ଦେବଗଡ଼ ଜିଲ୍ଲାରୁ ଆସିକି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ନା ଯିବେ? ନାଇଁ, ଦର୍ଶନ ଅଲରେଡ଼ି କାଲି ବି କରିଛି, କାଲି ଆପଣଙ୍କ ଅନୁଭୂତି କରିବା ପାଇଁ ଆସିଥିଲି, କିନ୍ତୁ କାଲି ଆଉ ସୁବିଧା ସୁଯୋଗ ହେଲାନି, ତ ଏଇଟା ପୁଣି ଏବେ ଆସିଛି। ଆଜି ଏକାଦଶୀରେ ଏଇଠି ଠାକୁରଙ୍କୁ ଦର୍ଶନ କରିକି ଯିବି ଆଉ। ଠାକୁରଙ୍କୁ ଦର୍ଶନ କରିକି ଯିବେ, କିନ୍ତୁ ଆମେ ଆପଣଙ୍କ ହାତରେ ଦେଖୁଛୁ କିଛି ତୁଳସୀ ରହିଛି, ଏ ତୁଳସୀ ପ୍ରଭୁଙ୍କ ପାଇଁ ନେଉଛନ୍ତି? ଆଜ୍ଞା। କେଉଁଠୁ ଆଣିଲେ ତୁଳସୀ? ଏଇଟା ଆଜ୍ଞା ଖୋର୍ଦ୍ଧାରୁ। ସେ ଖୋର୍ଦ୍ଧାରୁ ଗୋଟେ ଅନୁଭୂତି କାଲି ପହରଦିନର କଥା କହିବି ଆଜ୍ଞା। ତ ସେ ଅନୁଭୂତି ଏତିକି ଯେ ମୁଁ ଯେବେ ଆସିଲି ଦେବଗଡ଼ରୁ ଖୋର୍ଦ୍ଧାକୁ ଆସିଲି, ଖୋର୍ଦ୍ଧାରେ ଯେହେତୁ ପଢ଼ୁଥିଲି ସେଠୁ ସାର୍ଟିଫିକେଟ୍ ନେବା ପାଇଁ ଆସିଲି, ଏବଂ ସେଇ ଆସିବା ଭିତରେ କ'ଣ ହେଲା, ରାତିରେ ଠିକ 11:00-12:00 ବହୁତ ଜୋରସେ ଭୀଷଣ ଜ୍ୱର ହେଲା। ତ ସେଇ ଜ୍ୱର ହେବା ଭିତରେ ଜଣେ ଭାଇ ଜଣେ ସିଏ ବି ଦେବଗଡ଼ରୁ ଆସିଲେ, ତ ସେ ଆସିକି ପୁରୀରେ ଅଛନ୍ତି, ମୁଁ ତାଙ୍କୁ ଆଉ ମନା କରିପାରୁନି, ଭୀଷଣ ଜ୍ୱର ହେଲା, ମୁଁ ଆଉ ଭାବିପାରିଲିନି କି ଆଉ ଆସିପାରିବି ଠାକୁରଙ୍କ ପାଖକୁ। ଠିକ୍ ଜ୍ୱର ଭଗବାନଙ୍କୁ ବହୁତ ଦୁଃଖରେ କାନ୍ଦିକି ଭଗବାନଙ୍କୁ କହିଲି କି ଭଗବାନ ଆସିଛି ଏତେ ଦୂରରୁ ଦେବଗଡ଼ରୁ, ଆଜି ଯଦି ନ ଦର୍ଶନ କରିପାରିବି ମନ ବହୁତ ଦୁଃଖ ହେବ, ପ୍ରଭୁ ମୋତେ ଖାଲି ଏତିକି ଆଜି ଦର୍ଶନ କରିଦିଅନ୍ତୁ। ସେ ଦର୍ଶନ ଭିତରେ ଠିକ୍ ସକାଳୁ ଭଲ ଲାଗିଲା, ଦଶମୀ ଏକାଦଶୀ ଯେହେତୁ ଥିଲା ତ ଦଶମୀ ପାଇଁ ସକାଳୁ ଗାଧିକି ପୁଣି ଟ୍ରେନ୍ ଧରିକି ଆସିଲି, ଟ୍ରେନ୍ରେ ବି ବହୁତ ଅସୁବିଧା ହେଲା, ଟ୍ରେନ୍ ଫେଲ୍ ହେଇକି ଏମିତି ଟ୍ରେନ୍ କିଛି ଲେଟ୍ ଥିଲା, ତା'ପରେ ଫାଇନାଲି ଠାକୁରଙ୍କୁ ଦର୍ଶନ କଲି କାଲି ଦଶମୀରେ, ଆଜି ପୁଣି ଏକାଦଶୀରେ ଏଠି ଦର୍ଶନ କରିକି ମହାଦୀପ ଦେଖିକି ପୁଣି ସକାଳୁ କାଲି ସକାଳୁ ଯିବି। ଘରୁ ଯେତେବେଳେ ଚିନ୍ତା କରିଥିଲେ କାଳିଆଙ୍କ ପାଖକୁ ଆସିବେ, ଏକାଦଶୀ ଦେଖିବେ, ରହିବେ, ତାପରେ ମହାଦୀପ ଦର୍ଶନ କରିଯିବେ, ଧୀରେ ଧୀରେ ଦେଖୁଛନ୍ତି ପହଞ୍ଚିବା ପରେ ଆପଣ ସେଇ ଭାବିଥିବା କଥାକୁ ଆପଣ ପୂରଣ ହେଉଛି? ଆଜ୍ଞା ସାର୍। ହଁ, ବାସ୍ତବରେ ମହାପ୍ରଭୁଙ୍କୁ ଯାହା ଘରୁ କହିକି ଆସିଥିବେ ମହାପ୍ରଭୁ ପୂରଣ କରନ୍ତି? ହଁ, ନିହାତି ପୂରଣ କରନ୍ତୁ। ମୁଁ ସବୁବେଳେ ଭାବେ କି ଠାକୁର ବି ମୋ ପାଖରେ ପାଖରେ ସବୁବେଳେ ଅଛନ୍ତି, ଯେତେବେଳେ ଯୁଆଡ଼େ ଗଲେ ବି ଏମିତି ଗୀତ ଗୋବିନ୍ଦ ଗାଇ ଚାଲିଥିବି, ସବୁବେଳେ ଠାକୁରଙ୍କୁ ନିଜ ପାଖରେ ପାଖରେ ଲାଗେ ମୁଁ ସବୁବେଳେ। ଗୀତ ଗୋବିନ୍ଦ ଗାଇଲେ ତ ପ୍ରଭୁ ନିକଟକୁ ହେଇଯିବେ, କାରଣ ଯେଉଁଠି ଗୀତ ଗୋବିନ୍ଦର ଶବ୍ଦ ରହିଛି, ଯେଉଁଠି ଗୀତ ଗୋବିନ୍ଦ ପଢ଼ାଯାଏ ସେଇଠି ହିଁ ଭଗବାନ ଯାଆନ୍ତୁ। ଗୀତ ଗୋବିନ୍ଦ ଆପଣ କାହିଁ ପଢ଼ିବା ପାଇଁ? ସେଇଟା ଆଜ୍ଞା ଜଣେ ଏମିତି ଭାଇଙ୍କ ସଂସ୍ପର୍ଶରେ ଆସିକି ସେ କହିଲେ କି ଗୀତ ଗୋବିନ୍ଦକୁ ଠାକୁର ବହୁତ ଭଲ ପାଆନ୍ତି, ତ ସେ ଗୀତ ଗୋବିନ୍ଦକୁ ପଢ଼। ସେଇଦିନଠୁ ମୁଁ ସବୁଦିନ ସକାଳେ ସନ୍ଧ୍ୟାରେ ଠାକୁରଙ୍କ ଆଗରେ ଗୀତ ଗୋବିନ୍ଦ ପଢ଼େ, କେତେବେଳେ ସୁଯୋଗ ମିଳିଲେ ରବିବାର ଦେଖିକି, ଯେହେତୁ ଗୋଟେ ଟ୍ୟୁସନ୍ ନେବେ କରୁଛି, ତ ରବିବାର ଦେଖିକି ଜଗନ୍ନାଥ ମନ୍ଦିର ଯାଇକି ସେଠି ମଧ୍ୟ ଗୀତ ଗୋବିନ୍ଦ ପଢ଼େ ଆଉ। ଆଉ ସାର୍ ଆଉ ଗୋଟେ ବଡ଼ ଅନୁଭୂତି ହେଲା, ଯେତେବେଳେ ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଥିଲି, ହଠାତ୍ ଗୋଟେ ନଦୀରେ ମୋର ଗୋଡ଼ ଖସି ଯାଇଥିଲା, ତ ସେ ନଦୀରେ ଯେତେବେଳେ ଗୋଡ଼ ଖସିଗଲା ସେତେବେଳେ ମାନେ ଜଣେ ଭାଇ ମୋତେ ବଞ୍ଚାଇବା ପାଇଁ ବହୁତ ଟ୍ରାଏ କଲେ, କିନ୍ତୁ ସେ ପାଇପାରିଲେନି ଟୋଟାଲି। ତ ସେହି ସମୟରେ ବି ଠାକୁରଙ୍କୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ ହେବା ଯୋଗୁଁ ଯାହା ବି ହେଉ ଜୀବନ ବଞ୍ଚିଗଲା, ଆଉ ସେହି ଠାକୁରଙ୍କ ଦୟାରେ ଏବେ ବି ଚାଲିଛି ଆଜ୍ଞା। ବାସ୍ତବ ଗୋଟିଏ କଥା କହିଲେ, ପୂର୍ଣ୍ଣ ସମର୍ପଣ ଯେତେବେଳେ ହେଇଯାଉଛନ୍ତି ଜୀବନ ରହିଯାଉଛି। ଏ ଯେଉଁ ପୂର୍ଣ୍ଣ ସମର୍ପିତ ଭାବ, ସମର୍ପଣର ଭାବ,
ଆପଣଙ୍କ ନିଜେ ପ୍ରଭୁଙ୍କୁ ମାଗିଲେ ପ୍ରଭୁ ମୋତେ ଟିକେ ସମର୍ପିତ ଭାବ ଦିଅ ନା ଆପଣ ନିଜେ ଜାଗ୍ରତ କଲେ? ସେହି ସମୟରେ ମୁଁ ଠାକୁରଙ୍କୁ ହିଁ କେବଳ ମନରେ ଠାକୁରଙ୍କୁ, ଠାକୁର ଏବେ ଆଉ କିଛି କେହି ଆଉ ମାନେ ଜୀବନକୁ ବଞ୍ଚାଇଲା ଭଳି ଆଉ କାହାରି ସାମର୍ଥ୍ୟ ନାହିଁ, ଏବେ ଭଗବାନ ଆପଣ ଯଦି ଚାହିଁବେ ତାହେଲେ ହେଇପାରିବ ନହେଲେ ନାହିଁ, ଏମିତି କହିକି ଠାକୁରଙ୍କୁ ହାତ ଟେକି ଦେଇଥିଲି। ଯେଉଁଠି ମଣିଷ ନପାରେ ହାତ ଟେକି ଦେଇଥାଏ, ସରଳ ଉପାୟ ହେଉଛି ହାତ ଟେକି ଦେବା, ଅର୍ଥ ସମର୍ପିତ ହୋଇଯିବା। ଏତେ କମ୍ ବୟସରୁ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହେବା, ସମର୍ପଣର ଭାବ ରଖିଲେ ମହାପ୍ରଭୁଙ୍କର କୃପା ମିଳିବ, ଏସବୁ ବିଭିନ୍ନ କ'ଣ ସତ୍ସଙ୍ଗ କରନ୍ତି ନା କିଛି ଗ୍ରନ୍ଥ ଆଧ୍ୟାତ୍ମିକ ବହି ପଢ଼ନ୍ତି? ସେଇଟା ଆଜ୍ଞା ବାପା ମାଆଙ୍କ ସେଇଭଳିଆ ସଂସ୍କାର, ଏମିତି ଅଜା ଆଈ ସମସ୍ତେ ଏଇ ଏକାଦଶୀ ପାଳନ କରିବା, ଏମିତି ଠାକୁରଙ୍କ ନୀତିକାନ୍ତି ସବୁ ଆଣିବା, ସେଇ ବିଷୟରେ ଜାଣିକି ଜାଣିବି। ଏକାଦଶୀ ବ୍ରତ ଆପଣ କରୁଛନ୍ତି, ଏକାଦଶୀ ବ୍ରତ କରିବା ପାଇଁ ସେଇ ଘରେ ଆପଣ ପ୍ରେରଣା ପାଇଲେ, ଏକାଦଶୀ ବ୍ରତ କରିବା ଦ୍ୱାରା ଯେବେଠୁ କଲେଣି ଅନୁଭବ ପାଉଛନ୍ତି କିଛି? ହଁ ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ ପାଉଛି। ଏମିତି ଠାକୁରଙ୍କୁ ଏକାଦଶୀରେ ହିଁ ସେତେ ମନ ପ୍ରଫୁଲ୍ଲ ଥାଏ, ଠାକୁରଙ୍କ ଦର୍ଶନ ବି ମିଳିଯାଏ ସବୁ ସମୟରେ ମନ୍ଦିର ଆସିକି ବି, ତ ସେଥିପାଇଁ ବୋଲି ମୋତେ ଲାଗେ କି ଏକାଦଶୀର କିଛି ସୁଫଳ ମାନେ କିଛି ସୁଫଳ ଯୋଜନା ପାଇଛି ବୋଲି। ଯାହା ହଉ, ଏକାଦଶୀର ଦିବସ ତିଥିକୁ ନେଇକି ଆପଣ ନିଜର ଅନୁଭବର କଥା, ଅନୁଭୂତିର କଥା, ପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି, ଯେଉଁଥିପାଇଁ ପ୍ରଭୁଙ୍କ ପାଇଁ ଟିକିଏ ତୁଳସୀ ନେଇକି ଆସିଛନ୍ତି। ତୁଳସୀ ରସିକ ବା ତୁଳସୀ ଭଲ ପାଉଥିବା ଦେବତା ହେଉଛନ୍ତି ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ କରନ୍ତୁ, ଆଜି ଏକାଦଶୀର ବ୍ରତ କରନ୍ତୁ। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ଭକ୍ତବନ୍ଧୁ ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କ ପ୍ରତି କେତେ ଶ୍ରଦ୍ଧା ରହିଛି, ଘରୁ ଆସିବେ ଖାଲି ହାତରେ ଆସିବେନି, ତୁଳସୀ ଟିକିଏ ଆଣିବେ, କିଏ ନଡ଼ିଆ ଟିକିଏ ଆଣୁଛି, କିଏ ପଦ୍ମ ଫୁଲଟିଏ ଆଣୁଛନ୍ତି, କିଏ ମହାପ୍ରଭୁଙ୍କ ପାଇଁ ଘରୁ ଭଲ ଘିଅରେ ଦୀପଟିଏ କରିକି ଆଣୁଛନ୍ତି, ବଳିତା ନେଇକି ଆସୁଛନ୍ତି। ଏସବୁ ପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା ହିଁ ଏ କ୍ଷେତ୍ରରେ ଦେଖାଯାଏ, ଭକ୍ତମାନେ ଆମ ଜଗନ୍ନାଥଙ୍କୁ କେତେ ଭଲ ପାଆନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କୁ ଭଲ ପାଉଥିବା ଭକ୍ତ, ଆପଣମାନଙ୍କୁ ଭଲ ପାଉଥିବା ଭକ୍ତ, କାରଣ ଯଦି ଆପଣମାନଙ୍କୁ ନ ଭଲ ପାଆନ୍ତି ସେ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କି ଆସିନଥାନ୍ତେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ? ମୋ ନାଁ ଆଜ୍ଞା ପତିତ ପାବନ ସାହୁ, ମୋ ଗ୍ରାମ ହେଲା ରଞ୍ଜା ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳରୁ ନାଁଟା ପତିତ ପାବନ, ହାତରେ ଧରିଛନ୍ତି ପ୍ରସାଦ, ଠାକୁରଙ୍କ ଫଟୋ ନେଇଥିଲି ମୁଁ ପୂଜା କରିକିରି, ଆସିକି ଆଗ ଠାକୁରଙ୍କ ବାଇଟ ଦେଇଦେବେ ଆଗ, ତାପରେ ଯାହା କରିବା। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଯେତେବେଳେ ଦର୍ଶନ ସାରି ପ୍ରସାଦ ମହାପ୍ରସାଦ ତାଙ୍କର ଉଚ୍ଚିଷ୍ଟ ନେବା କଥା, ଆଜି ଦର୍ଶନ କରିକି ଫେରୁଛନ୍ତି? ହଁ ଦର୍ଶନ କରିସାରିଲେଣି, ତାପରେ ମୁଁ ଭାବିଲି ଠାକୁରଙ୍କ ଆଗ ଟିକେ ଅନୁଭୂତି କହିଦେବି, ତାପରେ ଏଠୁ ଅବଢ଼ା ଖାଇବି। ସେମିତି କିଛି ଅନୁଭୂତି ମନ ଭିତରେ ରହିଛି ହୃଦୟର କଥା କହିବା ପାଇଁ? ଆରମ୍ଭ କରନ୍ତେ ତାହେଲେ, ଭକ୍ତମାନେ ବି ସେ ଶୁଣିବା କଥା। ମୋ ଜୀବନରେ ତ ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଅନୁଭୂତି ବୋଲି ଭାବେ, ଆଉ ମଝିରେ ମୁଁ ମୋର ଗୋଟେ ନୂଆ ଗୋଟେ ଘର କରୁଛି, ଆମର ନିୟର ବାଇ ଖମାର ଏରିଆର ଗୋଟେ ଘର କରୁଛି, ସେଥିପାଇଁ ବୋଲି ମୁଁ ବହୁତ ଚିନ୍ତାରେ ଥିଲି, ଆଉ ସେଥିପାଇଁ ବୋଲି ମୋତେ ବିଲକୁଲ ରାତିରେ ନିଦ ହୁଏନି, ଘର କେମିତି କ'ଣ କରିବି, କେମିତି ମିସ୍ତ୍ରୀ ଲଗେଇବି, ଇଏ ଏଇ ନେଇକିରି ମୁଁ ବିଲକୁଲ ଶୋଇପାରେନି। ଆଉ ଯେଉଁଦିନଠୁ ମାନେ ଠାକୁରକୁ ସମର୍ପଣ କରିଦେଲି, ପ୍ରଭୁ ଇଏ ହେଉଛି ଆପଣଙ୍କ ଘର, ଆପଣ ସମ୍ଭାଳିବେ, ସେଇଦିନଠୁ ମୁଁ ସ୍ୱସ୍ଥ ଅଛି, ବହୁତ ବଢ଼ିଆ ଅଛି ସେଇଦିନଠୁ। ପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପିତ ନିଜେ ହେବେ, ଯାହା ବି କରିବାକୁ ଥିବ ମହାପ୍ରଭୁଙ୍କୁ ସମର୍ପି ଦେବେ, କହିବେ ମହାପ୍ରଭୁ ଏ କଥା ଆପଣଙ୍କୁ ଲାଗିଲା, ସେଇ କଥା ତାଙ୍କର ଅନୁଭବର କଥା ଭକ୍ତ ଯେତେବେଳେ କହୁଛନ୍ତି, ହଠାତ୍ ତାଙ୍କର କୋହଭରା କଣ୍ଠ ହେଲା, ଏଥିପାଇଁ ସେ କାର୍ଯ୍ୟଟି ସେ କରିପାରିନଥାନ୍ତେ, ଅସମ୍ଭବ କାର୍ଯ୍ୟଟି ତାଙ୍କ ପାଖରେ ଥିଲା, କିନ୍ତୁ ସେ ଭାବିଲେନି ମୁଁ ଏତେ ବଡ଼ ଭକ୍ତ, ପଦିଏ କଥା ମହାପ୍ରଭୁଙ୍କୁ କହିଛି, ମହାପ୍ରଭୁ ମୋ କାର୍ଯ୍ୟ ପୂରଣ କରିଦେଲେ। ଏବେ ଆଜ୍ଞା ମୋର ଘର ମାନେ ଲାଇକ୍ଲି ଟୁ କମ୍ପ୍ଲିଟ୍ ହେବା ଉପରେ ଯାଉଛି, ଆଉ ମୁଁ ଆଶା ରଖିଛି ଏଠୁ ପୁରୀରୁ ଯେକୌଣସି ପଣ୍ଡା ମହୋଦୟକୁ ଘରକୁ ଡାକିବି, ଆଉ ଜାନୁଆରୀ 31ରେ ତାଙ୍କର ପ୍ରତିଷ୍ଠା କରିବି, ଆଉ ସେଇଟା ମୋ ଘର ବୋଲି ଭାବୁନି, ସେଇଟା ସାକ୍ଷାତ ମହାବାହାଙ୍କ ଘର ବୋଲି ଭାବୁଛି। ସେଇଟା ଯାହାଙ୍କ ପାଇଁ ଆଜି ସମ୍ଭବ କରୁଛନ୍ତି ଘରଟିଏ ବାସଗୃହଟିଏ, ସେ ପ୍ରଭୁଙ୍କୁ ସମର୍ପିତ କରିଦେଇଛନ୍ତି ନିଶ୍ଚିତ ଭାବରେ, ଏ ଭଲ ପାଇବା ଏତେ ରହିଛି, ସେଥିପାଇଁ ପ୍ରଭୁ ତ ଆପଣଙ୍କ ପାଖରେ ଅଛନ୍ତି, ଦର୍ଶନ ଦେଲେ, ହାତରେ ତାଙ୍କର ମହାପ୍ରସାଦ ଶୁଖିଲେ ମହାପ୍ରସାଦ ଦେଇଛନ୍ତି, ଘରେ ନେଇ ବାଣ୍ଟିବେ, ପିଲାମାନଙ୍କୁ ବାଣ୍ଟିବେ। ଇଏ ତ ଗୋଟିଏ ଘଟଣା କହିଲେ, ଜୀବନର ସ୍ୱପ୍ନ ଗୋଟିଏ ଗୃହଟେ ଘର କରିବା ପାଇଁ ମହାପ୍ରଭୁଙ୍କୁ କହିଥିଲେ, ଆଉ କିଛି ଘଟଣା ଗୋଟେ କହିଲେ? ମୁଁ ଆଜ୍ଞା ଏଇଟା ମୋର ନିଜର ଘର ବୋଲି ଭାବେ, ଏଇଟା ପ୍ରଥମ ମୋର ଏଇଟା ମାନେ ବାପା ମାଆଙ୍କର ଘର ବୋଲି ଭାବେ,
आज मुझक धन्य मन करुच्चे बापा माँ घर आगे दीपद कथा कही पारे आई बोली कथा कह भूली जी सीताराम सार नमिता मैम को प्रथम धन्यवाद जनईबी एमती गोटे चेल कर चेल बोली हे मो जगन्नाथ द्वार पहुँची आर भक्त तो कही पारे मान कथा मन पक पारे से दुई महोदय महोदया मैडम को धन्यवाद जन आम भी आम जय जगन्नाथ टीवी परिवार पक्ष आपन को धन्यवाद दूचु पुस्तक खंडे प्रदान करू धन्यवाद मु सर्वशेष आ गए देखुवा भक्तवृंद भक्त भक्तवृंद को आडवाइस देवी सरी मुझे इंग्लीश मझे कहीदेजी टी मैंने ओडिया दूरे रोचे मझे मझे इंग्लीश पशी जाए क्षमा करेंगे आपणकर मुटा बार्ता देवी जे मैंने जेकोसी कथा चिंता करेंगे आपण को ब्लड प्रेसर बढ़ो कि ठाकुर कथ चिंता करेंगे ठाकुर को मन भितर रखे आपणकर बीपी आज युजल रपन सुस्थ रही एक कमी जान लें क्या जान लें ये कथा सर मो निजे अंग निभि माने से निद मत हो ना से मोर बीपी ठीक ठाक अच्छी स्वस्थ अच्छी मुझे डेली 10 किलोमीटर दौड़ी पार्छी मुझे सब फिट अच्छी सब ठीक अच्छे सोई पार ना रात निद हो ना से जगन्नाथ टी देखिक जगन्नाथ सहित भक्तिर संपर्क आसीजार निद ठीक उठुंच ठीक सब ठीक ठाक चल धन्यवाद देवी जय जगन्नाथ भक्त बंधु से भक्तों भक्तिर कथार प्रभुंर दर्शन प्रभुंर भाव सुथ आपण मन भितर जाग्रत हुए कारण प्रभु प्रति जब भाव न आसे भावग्राही के निकट को आसती ना देखुं गोटे घर कर आशा जी जहाँ आशा करें महाप्रभु आशा को निराशा करती ना केवल गोटी ठाकुर जगन्नाथ आपण जे प्रकार आशा मन भितर रखिए निश्चित भाव से आशार पूरण ठाकुर होती जगन्नाथ आसतु पूरी की आसतु दर्शन करतु मन भितर आशार कथा प्रभु को कहतु संसार प्रभु ही करेंगे ता छड़ा आई ना आसतु अनेक भक्त अच्छा प्रभु जे उत्सर्गीकृत प्रभु जे सदा सर्वदा व्याकुलता उत्कंठा आपण का ना कौन प्रीति वर्ण साहू कौट आवनेश्वर आज परिवार सहित ना सांगसाथी मान सहित ना एका परिवार सहित के परिवार सहित क्या कहले जे दर्शन करने को समस्त इच्छा थी आसा को बाहर कि बाहरी पार्लुनि आज कि डोरी लगे आसपारू ना निज इच्छा निजे पैसा खर्च कर निजे बस आसब आोरीटा प्रभु प्रभु डोरी सब से जगह एत कम बयस डोरी की आपत विश्वास करते डोरी भाव में बांधी मु बहुत विश्वास करे जगन्नाथ को से सब मोर साहय करती एवं मोर दशम परीक्षा थी से दया बहुत भल जो कलेज चाहूँगी से जहाँ चाहते ता महाप्रभु कर दौरान कौन कहार अच्छे आज तेणु महाप्रभु को आवाई भक्त मान को आवाई अनुभूति कथ कह कौन अनुभूति रखिंट सब तो मतलब साहय करती एमती थे मुझे रोड क्रॉस कर बसटे आसला मुझे घर को जी बोली किंतु कहली माने रोड क्रॉस करी गाड़ी आसला मुझे जापारे कि बसटा पलैला मुझे कहली ठाकुर मुझे घर को जी पुणी वर्षा होता कि सांगे सांग गोटे अटोवाला आस कहला कि आसतु जी मैंने गोटे मिनिट भी है सांगे सांग भगवान को डाकबारूगला मत मिल गला महाप्रभु गोटे डाक गोटे कथार तांकु समय लगुच भक्त पाखे पहुँचवा को गोटे मिनिट आपण भगवान को पाखक आस समय लगे लगे तो कितु कही पार ना प्रभु कथा कही पारे निज कथा आम भूली जाऊे प्रभु गोटे मिनिट्रे जा अटो पहुँचे आप पहुँची सेमती प्रभु पाखक आम जावा आमको किसी कर्तव्य करने को हुए करुँच दैनद दिं प्रार्थना दिं पाखे भजन कीर्तन दिं को दर्शन करवा दिं प्रभु नाम टी ना ये सब अभ्यास रही डेली पूजा करे डेली पूजा करे एवं जगन्नाथ टी जगन्नाथ को देखिए डेली धूप दिए टी धूप दिखती टी जगन्नाथ रुहति ना निज हृदय जगन्नाथ रुहति ना पुरी जगन्नाथ रुहत निज हृदय ये अनुभव हृदय थी प्रभु आपन को किसी संकेत दे कि अनुभव दे मु तोर हृदय अच्छी जिते बहुत जहाँ चाहबू ता करूँ
ସେମିତି ତ ସବୁବେଳେ ବିଶ୍ୱାସ କରେ ଏବଂ ଲାଗୁଛି ସେ ଅଛନ୍ତି ମୋ ହୃଦୟରେ। ପ୍ରଭୁ ଯେତେବେଳେ ହୃଦୟରେ ରହନ୍ତି ସବୁବେଳେ ତ ରହୁନଥିବେ ନା? ସବୁବେଳେ ସବୁବେଳେ ରହିଲେ ପୁଣି ପୁରୀକି ଆସିବେ କେତେବେଳେ, ଅନ୍ୟ ଭକ୍ତଙ୍କ ପାଖକୁ ଯିବେ କେତେବେଳେ? ସମସ୍ତଙ୍କ ସହ ଥାନ୍ତି ପ୍ରଭୁ। ଠାକୁର ଗୋଟିଏ କିନ୍ତୁ ମନ ଅଲଗା, କିନ୍ତୁ ସମସ୍ତଙ୍କ ସହ ରହନ୍ତି। ଠାକୁର ଗୋଟିଏ ମନ ଅନେକ ଯେ, ଗୋଟିଏ ଠାକୁର କେମିତି ସମସ୍ତ ମନ ପାଖକୁ ଯିବେ? ସମସ୍ତେ ତ ଏକ କଲେ ତ, ଆପଣ ତ ଏକା ଡାକୁନଥିବେ, ସେହି ସମୟରେ ଲକ୍ଷାଧିକ ଭକ୍ତ ଡାକୁଥିବେ। ତାଙ୍କ ଡୋରି ଲାଗିଛି, ସେ ସମସ୍ତଙ୍କ ପାଖକୁ ଯାଇପାରିବେ। ଯାହା ହଉ, ତାଙ୍କ ଡୋରିରେ ବାନ୍ଧି ହେଇଛନ୍ତି, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଭକ୍ତ ଯିଏ ପ୍ରଭୁଙ୍କୁ ବିଶ୍ୱାସ କରିଥାଏ, ତାକୁ ଯେଉଁ ମାର୍ଗରେ ନେବେ ସେ ମାର୍ଗକୁ, ପ୍ରଭୁଙ୍କ ମାର୍ଗକୁ ସେ ଆସିଥାନ୍ତି। ନିଶ୍ଚିତ ଭାବରେ ଆସନ୍ତୁ, ଆହୁରି ଅନେକ ଭକ୍ତଙ୍କର ଭକ୍ତିର କଥା ଆପଣ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ, କେଉଁଠୁ ଆସିଥିଲେ? ଅନିତା କୁମାରୀ ଗୌଡ଼, ସମ୍ବଲପୁର ବରଗଡ଼ରୁ ଆସିଛି। ସମ୍ବଲପୁର ପଶ୍ଚିମ ଓଡ଼ିଶାରୁ ଆପଣ ଆସି ବରଗଡ଼ରୁ ଆସିଛନ୍ତି, କ'ଣ କହିବେ? ଆଜି ଏକାଦଶୀ ବୋଲି ଜାଣିକି ଆସିଛନ୍ତି? କିଛି ଜାଣିନଥିଲି ଆଜ୍ଞା, କାଲି ଆସିକି ପହଞ୍ଚିଲେ। ମା ଘରଟା ହେଉଛି ବରହମପୁର ଗଞ୍ଜାମ। ସେ ଆସିଲେ ହଠାତ୍ ଗୋଟେ ମନ ହେଲା, ରାତିରେ ଗୋଟେ ସ୍ୱପ୍ନ ଦେଖିଲା ହେଲା, ଜଗା ଆସି ମୋ ମୁଣ୍ଡ ପାଖରେ ରହିଛନ୍ତି। ସାର୍ ସବୁବେଳେ କାନ୍ଦେ, ଭଗବାନ ମୁଁ ଏତେ ପାପି, ମୁଁ ଯାଇପାରିବିନି ଆପଣଙ୍କ ପାଖକୁ। ଆଜ୍ଞା, ଆଠ ବର୍ଷରେ ଆଜି ଆସିଲି, ଏତେ ପାପି ମୁଁ ଦେଖିଲି। ସବୁ କହିଲେ ଆରେ ଆଜି ଏକାଦଶୀ, ଆଉ ତୁ କ'ଣ ବାହାରିଛୁ, ତୁ ଯାଇପାରିବୁ? ମୋ ଦେହ ବହୁତ ଖରାପ ବୋଲେ, ହଁ ତା'ର ଡୋରି ଯଦି ଲାଗିଛି ମୁଁ ଆରାମରେ ପଳେଇବି, କିଛି ଅସୁବିଧା ହେବନି ମୋର। ତଥାପି ମୋତେ ଭଲ ଲାଗିଲାନି, ମୁହଁ ବୁଲେଇଲା ଟିକେ, ମୋ ନାଇଁ ଜଗା ଅଛି, ଜଗା ଖାଲି। ମୁଁ ଗାଡ଼ିରେ ଆସିଲି ଆଜ୍ଞା, ପାଞ୍ଚଟାରୁ ଆସିଲି ପହଞ୍ଚିଲି, ପାଞ୍ଚଟାରୁ ଆସିକି ପହଞ୍ଚିଲି, ଟିକେ ମୁହଁ ଟିକେ ବୁଲେଇଲା, ମୁଁ ନାଇଁ ଜଗା ତୁ ମୋତେ ଫେରେଇଦେବୁ, ତୋ ପାଖକୁ ମୁଁ ଦର୍ଶନ କରିପାରିବିନି। ଭିଡ଼ ଦେଖିଲି, ସେ ଟିକେ ଠିଆ ହେଲି ବାହାରେ, ବୋଲି ଜଗା ଆଉ ଟିକେ ମୋତେ ଦେଖାଦେ, ମୁଁ ଟିକେ ଖାଲି ତୋ ପତାକାକୁ ଟିକେ ଦେଖିକି ପଳେଇବି, ଆଉ କିଛି ନ ଯାଇପାରେ ପଛେ, ତୁ ଦର୍ଶନ ନ ଦେ ପଛେ, ମୁଁ ତୋ ପତାକା ତୋ ବଡ଼ ଦାଣ୍ଡରେ ଠିଆ ହେଇକି ପଳେଇବି ଜଗା, ଆଉ କିଛି ମୁଁ ଚାହୁଁନି। ତୁ ତ ଦୟାର ସାଗର, ତୁ ତ ଭବ ସାଗର, ତୁ ତ ଦୁଃଖୀ ଜନର। ନିଶ୍ଚିତ ଭାବରେ ସେ ସବୁ ଜଗତର ବନ୍ଧୁ, ଅନାଥର ବନ୍ଧୁ, କୃପାର ସିନ୍ଧୁ, କୃପାର ଦୟାର ବାରିଦି। ଆପଣ ଯେତେବେଳେ କହୁଛନ୍ତି, ପ୍ରଭୁଙ୍କୁ କହିଲେ ଯେ ପ୍ରଭୁ ତମର ଦର୍ଶନ ନ ମିଳୁ, ବଡ଼ଦାଣ୍ଡରେ ଠିଆ ହେଇଗଲେ ମୁଁ ସେତିକି ଆପଣଙ୍କର ଦର୍ଶନ ପାଇଯିବି, ନହେଲେ ପତାକା ଦେଖିଦେଲେ ଆପଣଙ୍କର ଦର୍ଶନ ପାଇଯିବି। ପ୍ରକୃତରେ ପତିତ ପାବନ ପତାକାକୁ ଦେଖିଦେଲେ କିମ୍ବା ବଡ଼ଦାଣ୍ଡରେ ଠିଆ ହେଇଗଲେ ପ୍ରଭୁଙ୍କର ଦର୍ଶନ ମିଳିଯାଏ? ହଁ ଆଜ୍ଞା, ସେଇଟା ମୋର ବିଶ୍ୱାସ ଅଛି। ମୁଁ ପାଦେ ପାଦେ ପ୍ରଭୁକୁ ଇଏ କରୁଛି, ମୋ ଆଗରେ ଅଛନ୍ତି, ପଛରେ ଅଛନ୍ତି, ମୋର ଚତୁର୍ପାର୍ଶ୍ୱରେ ଅଛନ୍ତି। ସବୁବେଳେ ପ୍ରଭୁ ଯେତେବେଳେ ରୁହନ୍ତି ଭକ୍ତଙ୍କ ପାଖରେ, ଭକ୍ତ ଅନୁଭବ ନିଶ୍ଚିତ ଭାବରେ ବାସ୍ତବରେ କରିଥାଏ। ଆପଣ ପ୍ରଭୁଙ୍କୁ ତ ପାଇଯାଇଛନ୍ତି, ପ୍ରଭୁଙ୍କର ଅନୁଭବର କଥା ଗୋଟେ କୁହନ୍ତୁ, ଆଉ ଗୋଟିଏ ଅନୁଭୂତି କଥା। ଆଜ୍ଞା, ଝିଅର ବାହାଘର ହେଇପାରୁନଥିଲା, ବହୁତ କାନ୍ଦେ, ବହୁତ ଇଏ କରେ, ହଠାତ୍ ଦିନେ କ'ଣ ହେଲା, ମୋ ପାଖରେ ଆସି କହିଲା ଭଳିଆ ଲାଗିଲା ଜଣେକି, ତୁ କାହିଁ କାନ୍ଦୁଛୁ, ହେଇଯିବ, କିଛି ଚିନ୍ତା କରନା, ବର୍ଷ ଉପରେ ସବୁ ସୁବିଧାରେ ହେଇଗଲା। ଆଜ୍ଞା, ମୁଁ ଏତିକି ଭାବିନଥିଲି ମୋ ଝିଅ ବାହା ହେବ ବୋଲି, ପୁଅର ବି BSc ଏଇଟା ସେ ଲାଷ୍ଟ ଇୟର ଥିଲା। ପୁଅ ଝିଅଙ୍କ କଥା ଆମେ ପ୍ରଭୁଙ୍କୁ ସ୍ୱାଭାବିକ ଭାବେ କହିବା, ତାଙ୍କ ହାତରେ ଛାଡ଼ି ଦେଇଛନ୍ତି। ଏମିତି କିଛି ଘଟଣା ଘଟିଛି ଆପଣଙ୍କର, ମାନେ ସେ ପରିସ୍ଥିତି ସ୍ଥିତିରେ ଆପଣ ପୁରା ବିବ୍ରତ ହେଇଛନ୍ତି କହିଲେ? ବାହାଘର ମାସି ଥିଲା, କିଛି ପଇସା ପତ୍ର ନଥିଲା ଆଜ୍ଞା, GPA ବି ଆଜ୍ଞା ବାହାର କରିପାରିଲେନି, 10 ଦିନ ଥିଲା, ସେ କେଉଁଠୁ ଆଣିକି ଇଏ କଲେ, ସବୁ ସୁରୁଖୁରୁରେ ହେଇଗଲା ବାହାଘର। ସେଇଟା ହିଁ ମୁଁ ଭାବୁଛି ମୋର ବଡ଼ ଅନୁଭବ, ମୋର ବଡ଼ ଇଏ। ଠାକୁର ପାଖରେ କୋଟି ନମସ୍କାର ଆଜ୍ଞା। ଯାହା ହଉ, ଧନ୍ୟବାଦ ଦେବୀ, ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କର ସେହି ଭକ୍ତମାନେ ଆସନ୍ତି ଆଜି, ଯେହେତୁ ପବିତ୍ର ଏକାଦଶୀ, ଏକାଦଶୀର ବ୍ରତକୁ ପାଳନ କରିବେ, ମହାପ୍ରସାଦ ସେବନ କରିବେ, ତା ପ୍ରତ୍ୟେକ ବିଷ୍ଣୁ ଉପାସକମାନେ ସେଇ ଏକାଦଶୀକୁ ଅପେକ୍ଷା କରିଥାନ୍ତି, କେବେ ଆସିବ ଏକାଦଶୀ, ପୁରୀକି ଯିବୁ, ଦର୍ଶନ କରିବୁ କାଳିଆଙ୍କୁ, ମହାପ୍ରସାଦ ଆନନ୍ଦ ବଜାରରୁ ଆସନ୍ତୁ। ଅନେକ ଭକ୍ତଙ୍କର ସେ ଭକ୍ତର କଥାରେ ଜୟ ଜଗନ୍ନାଥ। ନା କ'ଣ? ପ୍ରମୋଦାଞ୍ଚଳ। ପ୍ରମୋଦାଞ୍ଚଳ କେଉଁଠୁ ଆସିଛନ୍ତି ଆପଣ? ଛତିଆ, ଛତିଆ ବଟରୁ ଆସିଛନ୍ତି। ଯାହା ହଉ, ଛତିଆ ବଟରେ ଯେତେବେଳେ ଆପଣ ସେ ନିକଟରୁ ଆସିଛନ୍ତି ପ୍ରଭୁଙ୍କ ପାଇଁ ଆଜି ଛତିଆରୁ ଶ୍ରୀକ୍ଷେତ୍ର? ଆଜ୍ଞା, ମୁଁ ବହୁତ ଥର ଚେଷ୍ଟା କରିଛି ରଥଯାତ୍ରାରେ ଆସିବା ପାଇଁ, କିନ୍ତୁ ରଥଯାତ୍ରାରେ ପ୍ରବଳ ଭିଡ଼,
ଭିଡ଼ ମଧ୍ୟରେ ମୁଁ ଆସିବାକୁ ମନ ହେଉଥିଲେ ବି ଏତେ ଭିଡ଼ରେ ମୁଁ କେମିତି ଯିବି ଏ ରଥଯାତ୍ରା ଯଦି ମୁଁ କିଛି ବି ହେଇଯାଏ ଦେଖୁଥାଏ ଆମ୍ବୁଲାନ୍ସରେ ଲୋକ ଯାଉଛନ୍ତି ବହୁତ ଛୋଟ ଥିଲି ନା 20-25 ବର୍ଷ ହେଇଥିଲି ମୁଁ କହିଲି ମୁଁ କେମିତି ଯିବି ଏ ରଥଯାତ୍ରାରେ ମୁଁ ଭିଡ଼ରେ ମୋତେ କେହି ନେଇକି ଯାଉନାହାନ୍ତି ମୁଁ କେମିତି ଯିବି ଯାଇନଥିଲି ଛତିଆ ସମାଜସେବୀ ତରଫରୁ ମୁଁ ଏଇ 2023 ଆସିଥିଲି ଆଉ ଏଇ ପ୍ରଭୁଙ୍କର ଆଶୀର୍ବାଦ ଥିବାରୁ ମୁଁ ଏଠି ଆସି ସେବା କଲି ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କଲି ତାପରେ ସୁଭଦ୍ରାଙ୍କୁ ଦର୍ଶନ କଲି ବଳଭଦ୍ରଙ୍କୁ ଦର୍ଶନ କଲି ବହୁତ ଖୁସିରେ ମୁଁ ଘରକୁ ଗଲି ଏଇଟା ମୋର ଗୋଟେ ବହୁତ ଅନୁଭୂତି ଥିଲା ପ୍ରଭୁଙ୍କୁ ମନ ଭିତରେ କହିଥିଲେ କ୍ଷେତ୍ରକୁ ଯିବେ ରଥଯାତ୍ରା ଦେଖିବେ ସେବା ମାଧ୍ୟମରେ ମହାପ୍ରଭୁ ଆପଣଙ୍କୁ ଆଣିଲେ ସେବା କଲେ ପ୍ରଭୁଙ୍କର ଦର୍ଶନ କଲେ ସେମିତି ସମସ୍ତେ ତ ପ୍ରଭୁଙ୍କୁ ପାଆନ୍ତି ପ୍ରଭୁ ସମସ୍ତଙ୍କ ପାଖକୁ ଯାଆନ୍ତି ଇଏ ତ ଗୋଟିଏ ଅନୁଭୂତିର କଥା କହିଲେ ଅନେକ ଅନୁଭବ କରିଥିବେ ମହାପ୍ରଭୁ ଛତିଆରେ ଯେତେବେଳେ ରହୁଛନ୍ତି ସେ ଛୋଟିଆ ସ୍ଥାନ ନୁହେଁ ହରିଦାସଙ୍କର ସ୍ଥାନ ସିଏ ନିଶ୍ଚିତ ଭାବରେ ଛତିଆ ବଟକୁ ଭକ୍ତମାନେ ବି ଯାଆନ୍ତି ଦର୍ଶନ କରିବାକୁ ସେଠି ବି ଅନୁଭବ କରନ୍ତି ବାସ୍ତବରେ ଜଗନ୍ନାଥଙ୍କର ଇଏ ଗୋଟିଏ ମନ୍ଦିର ରହିଛି ସେଇଠିକି ବିଜୟସ୍ଥଳୀ ତାଙ୍କର କ'ଣ କହିବେ ଆଉ ଗୋଟିଏ ଅନୁଭୂତି ନେଇ କହିଲେ ଏଇଟା ତ ସପ୍ତାହ ତଳର ଅନୁଭୂତି ମୁଁ ସପ୍ତାହ ହେଲା ଭାବିଥିଲି ଆସିବି ବୋଲି ମୋର ଗୋଟେ ସାଙ୍ଗ ସେ ଗୋଠମର ସେ ମୋ କତି ଫୋନ୍ କରିଥିଲେ ଯେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା ତାପରେ ମୁଁ ବି ବାହାରିଥିଲି କାଲି ରାତିରେ ତାଙ୍କୁ କହିଲି ହଁ ଆମେ ସୋମବାର ଦିନ ଏକାଦଶୀ ଅଛି ଆଜି ବା ପ୍ରଭୁଙ୍କୁ ଦର୍ଶନ କରିବା ମୁଁ ଏମିତି ଗୋଟେ କାମରେ ଯାଇଥିଲି ମୋର ଗାଡ଼ିର ପଙ୍କ୍ଚର୍ ହୋଇଗଲା ମୁଁ ବି ଭାବିନଥିଲି ପଇସା ନଥିଲା ମୁଁ କହିଲି କାଲି ଯିବି ଖର୍ଚ୍ଚ ହେବ କ'ଣ କରିବି ଗୋଟିଏ ସାଙ୍ଗ ପାଖକୁ ଗଲି ସିଏ ବି ଗାଡ଼ିର ଟାୟାର ଫାୟାର ପକାଇ ପକାଇ ଦେଲା ମୁଁ ଆଜି ସକାଳ ସକାଳୁ ଭୋରୁ ଆରାମସେ ଆସିକି ଏଠି ପହଞ୍ଚିଲି ବହୁତ ଖୁସିର କଥା ଦେଖିଲି ବି ଏଠି ଭିଡ଼ ଥିଲା ପ୍ରବଳ ଆମେ ଚିନ୍ତା କଲୁ ଗାଡ଼ି ପାର୍କିଂ କରିକି କେମିତି ଏମିତି ଯିବା ମନ୍ଦିର ଦର୍ଶନ କରିବା ତାପରେ ମୁଁ ଆସୁ ଆସୁ ଫାଙ୍କା ହୋଇଗଲା ମୁଁ ଏତେ ଶୀଘ୍ର ଆସିକି ଏଠି ପହଞ୍ଚିଲି ଆଉ ଏଇ ଜଗନ୍ନାଥ ଟିଭି ପାଖରେ ମୁଁ ଜଣେଇଲି ମୋର ଅନୁଭୂତି ବହୁତ ଖୁସି ଲାଗୁଛି ନିଶ୍ଚିତ ଭାବରେ ନିଜର ମନର କଥା ଯେତେବେଳେ କହିଦିଅନ୍ତି ଖୁସି ଲାଗେ ଗୋଟିଏ କଥା ଯେତେବେଳେ ଘରେ ଥିବେ କିଏ ଡାକେ ପୁରୀ ଯିବା ଜଗନ୍ନାଥଙ୍କର ଦର୍ଶନ କରିବା ମନ ଭିତରେ ଗୋଟେ ଶକ୍ତି ଆସେ ଅନୁଭବ କରିଛି ଆଜ୍ଞା ଘରେ ତ କହନ୍ତି ବୋଉ ହରିକା ଯେ ଆମେ ଯିବା ପୁରୀ କିନ୍ତୁ ମୁଁ ସମସ୍ତଙ୍କୁ ଫ୍ୟାମିଲି ନେଇକି ଆସିପାରେନି ବହୁତ ଦୁଃଖିତ ଆଜି ବି ବୋଉ ମୋତେ କହିଲେ ଯେ ମୁଁ ରଖିଛି କିଛି ପଇସା ଘର କାମରେ ଏସବୁ କାମରେ ଠାକୁରଙ୍କ ପାଇଁ ତାକୁ ନେଇ ହୁଣ୍ଡିରେ ପକାଇବୁ ଆଉ ଟିକେ ପତାକା ସନ୍ଧ୍ୟାବେଳକୁ ଲାଗି କରିବୁ ମୁଁ ଜୟ ଜଗନ୍ନାଥ ଟିଭି ଲଗାଇକି ଆଉ ସେଇ ପତାକାକୁ ଦେଖିବି ମୁଁ ତ ମୋବାଇଲ ଥୋଇଦେଇ ଆସିଛି ଆଉ ଜଣାଇ ପାରିବିନି ଆଉ କହୁଛି ମୋ ବୋଉ ବି ଦେଖନ୍ତୁ ସନ୍ଧ୍ୟାବେଳକୁ ମୁଁ ପତାକା ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ସହିତ ମାଆଙ୍କର ଅଭିଳାଷ ପୂରଣ କରିବାକୁ ଆସିଛନ୍ତି ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଭକ୍ତବନ୍ଧୁ